ସାର ସ୍ୱାଗତ ପାଇଁ ଆମେ ପୂର୍ଣ୍ଣକୁମ୍ଭ ରଖିଛୁ ତାକୁ ଡେକୋରେସନ କରିଛୁ ଓ ଆମର ସଂକୀର୍ତ୍ତନ ଦଳ ମଧ୍ୟ ଗାଁର ସେମାନେ ମଧ୍ୟ ସହଯୋଗ କରିବେ ତାଙ୍କୁ ସ୍ୱାଗତ କରିକି ଆଣିବୁ ଘରକୁ ଆଜ୍ଞା ନମସ୍କାର ମୁଁ ପ୍ରସନ୍ନ ମହାରଣା ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ଥିଙ୍କସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ମୁଁ ଗାଁକୁ ଆସିଛି ମଶାବାରୀ ଗାଁ ଆଜି ଆମ ଗାଁକୁ ଶାରଦା ବାବାଙ୍କୁ ନିମନ୍ତ୍ରଣ କରିଛୁ ତେଣୁ ତା ପୂର୍ବରୁ ଆଜି ତାଙ୍କ ବିଷୟରେ ଟିକିଏ ସଂକ୍ଷେପରେ କହିବି ସେ ଯେଉଁ ବ୍ରହ୍ମଦଣ୍ଡ ଧରିଛନ୍ତି ସେଇଟା ହେଉଛି ସେ ବଶିଷ୍ଠ ମୁନିଙ୍କର ସେଇ ଶକ୍ତି ଯେଉଁଟାକି ସେ ପାଇଛନ୍ତି ଅଚ୍ୟୁତାନନ୍ଦଙ୍କର ଆଶୀର୍ବାଦରୁ ସେ ପାଇଛନ୍ତି ସେଇ ବ୍ରହ୍ମଦଣ୍ଡ ଆଉ ସେଇଥିରେ ସେ କରୁଛନ୍ତି ସ୍ପର୍ଶ ଚିକିତ୍ସା ସେଇ ସ୍ପର୍ଶ ଚିକିତ୍ସା ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ କେତେ ବଡ଼ ବଡ଼ ରୋଗ ଆହୁରି ମଧ୍ୟ ରୋଗୀମାନେ ମୁକ୍ତି ପାଉଛନ୍ତି ଆଉ ସେଇଟା ଆମ ଗାଁରେ ମଶାବାରୀ ଗାଁରେ ଯେତେ ଭାଇମାନେ ଭଉଣୀମାନେ ଯେଉଁ ଫେସ୍ କରୁଛନ୍ତି ସେଇ ପ୍ରୋବ୍ଲେମ୍ ସେଇଠୁ ମୁକ୍ତି ପାଇବା ପାଇଁ ଆମେ ଚେଷ୍ଟା କରିବା ବ୍ରହ୍ମଦଣ୍ଡ ସ୍ପର୍ଶ କରି ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଗୌରବ ବିଷୟ ଯେ ମଶାବାରୀ ଗାଁକୁ ଶାରଦା ବାବା ବସୁଛନ୍ତି କେତେ ବଡ଼ ସୁନ୍ଦର କାମ ହେଉଛି ତେଣୁ ଆମେ ତାଙ୍କୁ ସ୍ୱାଗତ କରି ତାଙ୍କୁ ଆମ ଗାଁ ମୁଣ୍ଡରୁ ସଂକୀର୍ତ୍ତନ ନେଇ ସମସ୍ତେ ମାନେ ସୁସ୍ୱାଗତ କରି ତାକୁ ଆଣିବୁ ଆଉ ଚିକିତ୍ସା ଆରମ୍ଭ ହେବ ଦିନ ଗୋଟା ବେଳେ ତେଣୁ ସମସ୍ତେ ଅପେକ୍ଷା କରିଛୁ ଆଉ ତାଙ୍କ ପାଇଁ ଗୋଟେ ତୋରଣ ତିଆରି ହେଇଛି ବ୍ୟାନର ତିଆରି ହେଇଛି ଆଉ ଏଇ ଫୁଲମାଳ ବି ତିଆରି ହେଇଛି ଏତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି ଆଉ ତାଙ୍କ ପାଇଁ ଗୋଟେ ରହିବାର ବ୍ୟବସ୍ଥା କରାହେଇଛି ସେ ଆଜି ଆଉ କାଲି ଦୁଇ ଦିନ ଆମ ଘରେ ରହିବେ ଦୁଇ ଦିନ ଆମ ଘରେ ଚିକିତ୍ସା ପରେ ସେ ଫେରିଯିବେ ତେଣୁ ଯାହା ହଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ସାହାଯ୍ୟ ହେବ କାହିଁକିନା ସମସ୍ତେ ଚାହାନ୍ତି ଆରୋଗ୍ୟ ସମସ୍ତେ ଚାହାନ୍ତି ନିରୋଗ ରହିବେ ଆଉ ତେଣୁ ଏଇଟା ହିଁ ଆମେ ପାଇବା ଯାହା ହଉ ଏଇ ଗୋଟେ ଭଗବାନଙ୍କର କୃପା ବୋଲି ଆମେ ଭାବୁଛୁ କିନ୍ତୁ ମୋତେ ଲାଗୁଛି ଯେ ସତ୍ୟଯୁଗ ପାଖେ ପାଖେ ଆସୁଛି ଯଦି କୌଣସି ଔଷଧରେ ଗୋଟେ ଲୋକ ଠିକ୍ ହେଇପାରୁନି ବ୍ରହ୍ମଦଣ୍ଡର ସ୍ପର୍ଶରେ ଯଦି ଗୋଟେ ଲୋକ ଠିକ୍ ହେଇପାରୁଛି କେତେ ବଡ଼ କଥା ଏତେ ଅତି ସହଜ କଥା ନୁହଁ ତେଣୁ ସେଥିରେ କି ଶକ୍ତି ଅଛି ସେଇ ବ୍ରହ୍ମଦଣ୍ଡ କି ଶକ୍ତି ଅଛି ଯେଉଁଟାକି ବିଶ୍ୱାମିତ୍ର ମଧ୍ୟ ହାରିଗଲେ ବଶିଷ୍ଠଙ୍କ ସାମ୍ନାରେ ସେଇ ବ୍ରହ୍ମଦଣ୍ଡ ଆଉ ଏଇ ଏଇଟା ଯେମିତି ଲାଗୁଛି ସତ୍ୟଯୁଗ ମାଡ଼ି ଆସୁଛି ସେଇ ବ୍ରହ୍ମଦଣ୍ଡ ଆମେ ଦେଖିବା ଆଉ ଆମେ ବି ନିଜକୁ ରୋଗମୁକ୍ତ ଶରୀରରେ ଆମେ ବଞ୍ଚିବା ଯେତେ ଦିନ ବଞ୍ଚିବା କିନ୍ତୁ ସ୍ୱର୍ଣ୍ଣ ଯୁଗରେ ବଞ୍ଚିବା ସତ୍ୟଯୁଗରେ ବଞ୍ଚିବା ଧନ୍ୟବାଦ ତିଳକ ସମାରୋହ କରିଛୁ ତେଣୁ ଆଜି ଆମର ସଂକୀର୍ତ୍ତନର ମୁଖ୍ୟ ଗାୟକ ମକୁଲି ବେହେରା ଆଜି ସୁନ୍ଦର ଭାବରେ ଆମର ସଂକୀର୍ତ୍ତନରେ ଶାରଦା ବାବାଙ୍କୁ ନିମନ୍ତ୍ରଣ କରି ନେଇ ଆସିବେ ଏଇ ଗାଁକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare. Hare Krishna, Krishna Krishna, Hare Hare. Krishna Krishna Hare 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 Rama Hare Rama Try your Amara Nandarani Gharra Malikani See Ayajan Garchanti Sarada Bhavankara Upasthiti Adi Special Nimantranari Ashtandi Jai Jagannatha हाथ तो जोड़ी को जाय जाना था जाय शारदा बाबा हां जाय त्राही अच्युत त्राही अच्युत एडा तमरो रोसे कर नै हरे कृष्ण कृष्ण ये हमरा सुधीर विष्णु के सामने दे हरे राम हरे राम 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 जय जगन्नाथ त्राही अच्युत त्राही अच्युत त्राही अच्युत आज हमें स्पिरिचुअल पीस चैनल रे देखे पाउछे जे शारदा बाबा को स्वागत रे सारा गा अबे करछती बाबा के दर्शन पाए बोली त्राही अच्युत Hare Krishna, Hare Krishna, Hare Krishna, Hare Krishna, Hare Krishna, Krishna, Hare Hare Rama, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna. Krishna Krishna Hare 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 Rama Hare Rama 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 Hare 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 Krishna Hare Hare
try Achyut, try Achyut, try. ସତ୍ୟଯୁଗରେ ଅଲରେଡ଼ି ଆମେ ପ୍ରବେଶ କରିଛେ, ତେଣୁ ଆମେ ସତ୍ ପଥରେ ଯିବା, ସତ୍ କାମ କରିବା, ସତ୍ କଥା କହିବା, ତେଣୁ ସେଇ ମାର୍ଗ ଦେଖାଇବା ପାଇଁ ଆମର ସାରଦା ବାବା ଅଛନ୍ତି, ଆମକୁ ରାସ୍ତା ଦେଖାଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାହି ମହୁଦା ଭାଇ ଓ ଭଉଣୀ ମାନଙ୍କୁ ମୁଁ ବହୁତ ଅନୁରୋଧ କରି କହୁଛି, ଆମ ଗ୍ରାମ ଧର୍ମଦଣ୍ଡ ଘରେ ବାବା ଆସୁଛନ୍ତି, ବାବା ଆଉ ବାଂଖାବତୀ ତାଙ୍କର ଆଶୀର୍ବାଦ ଅଛି ଆମ ଗାଁକୁ। ବ୍ରହ୍ମଦଣ୍ଡରେ ବଶିଷ୍ଠଙ୍କର ଧ୍ୟାନ ଜ୍ଞାନ ତାଙ୍କୁ ଆମ ଗାଁରେ ରହିବ। ଆପଣମାନେ ଟିକେ ଦୟାକରିକି ଆସିବେ ଆଉ ତାଙ୍କୁ ପ୍ରାର୍ଥନା ନେଇକି ଗ୍ରାମ ମୁଁ ଅନୁରୋଧ କରୁଛି ଆପଣଙ୍କୁ।